ନିଶ୍ଚିତ ଏହାର ମୂଳ କାରଣ ହେଉଛି ଅଶ୍ଳୀଳତା, ଅପସଂସ୍କୃତି, ମଦ, ମାଦକ ଦ୍ରବ୍ୟର ବହୁଳ ପ୍ରସାର। ଏଇଟା ହିଁ ମୂଳ କାରଣ। ତେଣୁ ସରକାର ଯଦି ଏଇଟାକୁ ବନ୍ଦ ନ କରିବେ, ତାହେଲେ ଏଇଟା ସେମାନେ ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ବି, ନାରୀ ସଶକ୍ତିକରଣ କଥା କହିଲେ ବି, କିନ୍ତୁ ପ୍ରକୃତରେ ଏ ଘଟଣା ଆହୁରି ବହୁଳ ଭାବରେ ବଢ଼ିବ। ମଧୁମିତା ସାହୁ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସମ୍ପାଦକ ମଣ୍ଡଳୀ ସଦସ୍ୟା। କ'ଣ କହିବେ, ଆଜି ଯେଉଁ ଆପଣ ଏଠି ଆଜି ବିକ୍ଷୋଭ କରିଛନ୍ତି, କ'ଣ ହେଇଛି? ଆଜ୍ଞା, ଗତ 22 ତାରିଖ, ଅପ୍ରିଲ 22 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଯେଭଳି ଭାବରେ ଏଇ ଯାଜପୁର ଟାଉନରେ ଗାନ୍ଧୀ ଛକଠାରେ ମାନେ କର୍ତ୍ତବ୍ୟରତ ମହିଳା ଅଟୋରେ ଯିବା ସମୟରେ ଯେଉଁଭଳି ଭାବରେ ସେ ଅସଦାଚରଣ ଓ ଅପହରଣ କରିଥିବା ଯେଉଁ କରାଯାଇଥିବା ଯେଉଁ ଉଦ୍ୟମ କରାଯାଇଥିଲା, ତାକୁ ଏପର୍ଯ୍ୟନ୍ତ 6 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀକୁ ଗିରଫ ନ କରିବା, ଦଣ୍ଡ ନ ଦେବା, ଏହା ମାନେ ଆଇନ ଶୃଙ୍ଖଳା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ଯଦି ଏଇ ମାନେ ସହରର 200 300 ମିଟର ଦୂରରେ ଯଦି ଏଇଭଳି ଘଟଣା ଘଟେ ଆଉ ପୋଲିସର ଯେଉଁ ନିଷ୍କ୍ରିୟତା, ଯେଉଁ ମାନେ କିଛି ପଦକ୍ଷେପ ନ ନେବା ଯଦି ଏଇଭଳି ହୁଏ, ତାହେଲେ ସାଧାରଣ ମହିଳା କେତେ ସୁରକ୍ଷିତ? ତେଣୁ ଯେତେ ନାରୀ ସଶକ୍ତିକରଣ କଥା ସରକାର କହିଲେ ବି ପ୍ରକୃତରେ ନାରୀ କେତେ ସୁରକ୍ଷିତ ଆମେ ଏଥିରୁ ଜାଣିପାରୁଛୁ। କ'ଣ ହେଇଥିଲା ସେଦିନ ପୁରା ଘଟଣା ଟିକେ ଆମକୁ କହିବେ? ଆପଣମାନେ ଜାଣିଛନ୍ତି, ମିଡ଼ିଆରେ ବି ବାହାରିଛି, ପ୍ରିଣ୍ଟେଡ଼ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବି ଆସିଛି ଯେ ସେଦିନ ମହିଳା ଜଣକ ତାଙ୍କର କାମ ସାରି, ନର୍ସିଂହୋମ୍ର କାମ ସାରି ସେ ଯେତେବେଳେ ଘରକୁ ଯାଉଥିଲେ ଅଟୋରେ, ଅଟୋ ଧରିକି ଯିବା ପାଇଁ ସେଠି ଠିଆ ହେଇଥିଲେ ଗାନ୍ଧୀ ଛକଠାରେ, ତାଙ୍କୁ ଅଟୋରେ ଯେଉଁ ଅଟୋ ବାଲା ସହିତ ଆଉ 2 ଜଣ ସେ ଅଟୋରେ ଥିଲେ, ତାଙ୍କୁ କିଛି ବାଟ ଗଲା ପରେ, 100 200 ମିଟର ବାଟ ଗଲା ପରେ ତାଙ୍କୁ ସେମାନେ ବିଭିନ୍ନ ଅଶାଳୀନ ବ୍ୟବହାର କରିଥିଲେ ଆଉ ଅସଦାଚରଣ କରିଥିଲେ। ତାପରେ ତାଙ୍କୁ ମାନେ ଛୁରୀରେ ବି ଆଘାତ କରିଛନ୍ତି, ତାଙ୍କୁ ବ୍ୟବହାର ଖରାପ କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଆସିଛି, ଏଇଟା ଆମେ ଶୁଣୁଛୁ। ତେଣୁ ତାଙ୍କୁ ଦୋଷୀକୁ ମାନେ ଧରିବା, ତୁରନ୍ତ ଗିରଫ କରିବା ଆଉ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା AIMSS ପକ୍ଷରୁ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ଆମେ ଦାବି କରୁଛୁ। ମଦ ପାଇଁ ଏସବୁ ଏମିତିକା କାଣ୍ଡ ଘଟୁଛି? ନିଶ୍ଚିତ ଏହାର ମୂଳ କାରଣ ହେଉଛି ଅଶ୍ଳୀଳତା, ଅପସଂସ୍କୃତି, ମଦ, ମାଦକ ଦ୍ରବ୍ୟର ବହୁଳ ପ୍ରସାର। ଏଇଟା ହିଁ ମୂଳ କାରଣ। ତେଣୁ ସରକାର ଯଦି ଏଇଟାକୁ ବନ୍ଦ ନ କରିବେ, ତାହେଲେ ଏଇଟା ସେମାନେ ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ବି, ନାରୀ ସଶକ୍ତିକରଣ କଥା କହିଲେ ବି, କିନ୍ତୁ ପ୍ରକୃତରେ ଏ ଘଟଣା ଆହୁରି ବହୁଳ ଭାବରେ ବଢ଼ିବ, ବଢ଼ୁଛି ବି ମଧ୍ୟ। ସରକାର ମୂଳ କାରଣଟା ଏଇଟା ହିଁ ମୂଳ କାରଣ, ଏଇଟାକୁ ବନ୍ଦ କରିବା ନିହାତି ଦରକାର, ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଦରକାର ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର। ଦାବିରେ ଆପଣ ଆଜି ଆସୁଛନ୍ତି? ହଁ, ଏଇ ମାନେ ଏଇ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଦୋଷୀକୁ ତୁରନ୍ତ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଏଇ ଦାବିରେ ଆଜି ଆମେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ଦେବୁ ଯେ ତୁରନ୍ତ ପଦକ୍ଷେପ ନେବା ପାଇଁ। ଯଦି ଆପଣଙ୍କ ଦାବି ଯେଉଁ ଦୋଷୀକୁ ଦଣ୍ଡ ନ ମିଳେ, ଆଗକୁ କ'ଣ? ଯଦି କିଛି ପଦକ୍ଷେପ ପ୍ରଶାସନ, ପୋଲିସ ପକ୍ଷରୁ ଯଦି କିଛି ପ୍ରଶାସନ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ବାଧ୍ୟ ହେବୁ। ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ, କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।